ଆଜି ଓଡ଼ିଶା ପାଇଁ ଏକ ବଡ଼ ଭଲ ଦିନ, ପବିତ୍ର ଦିନ। ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି 123ତମ ଜନ୍ମ ଜୟନ୍ତୀର ଦିନ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଦାୟିତ୍ୱ ନେଇଥିଲେ, ବର୍ଷେ ଭିତରେ 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଚାକିରି ଦେବା। ଗତ ମାସରେ ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। 75,000 ନୂଆ ନିଯୁକ୍ତି ଦିଆଯାଇଥିଲା। ଏ ମାସରେ ବି 71,000ରୁ ଅଧିକା ନୂଆ ନିଯୁକ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଦିଆଗଲା। ଆମ ଓଡ଼ିଶାରେ ବିଭିନ୍ନ ଭାରତ ସରକାରଙ୍କର ଅନୁଷ୍ଠାନ ତଥା ଆସାମ ରାଇଫଲ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ବର୍ଡର ସିକ୍ୟୁରିଟି ଫୋର୍ସ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଇଷ୍ଟ କୋଷ୍ଟ ରେଲୱେ, ESIC, ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, IIT ଭୁବନେଶ୍ୱର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ITBP, ଡାକ ସେବା ବିଭାଗ, ପୋଷ୍ଟାଲ ସର୍ଭିସ ଡିପାର୍ଟମେଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସଶସ୍ତ୍ର ସୀମା ସୁରକ୍ଷା ବଲ୍ SSB, ବିଭିନ୍ନ ବ୍ୟାଙ୍କ ସମୂହଗୁଡ଼ିକର ସମନ୍ୱୟ ସମିତି, ଷ୍ଟେଟେବୁଲ ବ୍ୟାଙ୍କର୍ସ କମିଟି, ଏସବୁ ଅନୁଷ୍ଠାନକୁ ମିଶାଇଲେ 384 ଜଣ ଯୁବକ ଯୁବତୀମାନଙ୍କୁ ଆଜି ନୂଆ ନିଯୁକ୍ତି ପତ୍ର ଦିଆଗଲା। ଦେଶରେ କେବଳ ନିଯୁକ୍ତି ନୁହେଁ, ଆତ୍ମନିଯୁକ୍ତି, ସ୍ୱରୋଜଗାରର ଅନେକ ନୀତିଗତ ନିଷ୍ପତ୍ତି ମୋଦି ସରକାର ନେଇଥିବା କାରଣରୁ ରିସର୍ଚ୍ଚ, ଇନୋଭେସନ୍, ଏଣ୍ଟରପ୍ରିନିୟରସିପ୍ର ଗୋଟିଏ ନୂଆ ବାତାବରଣ ତିଆରି ହୋଇଛି, ନୂଆ ଇକୋସିଷ୍ଟମ୍ ତିଆରି ହୋଇଛି। ଆମ ରାଜ୍ୟ ଓଡ଼ିଶା ବି ସେଥିରେ ଗୋଟିଏ ଅଗ୍ରଣୀ ଅଞ୍ଚଳ ଭାବେ ଧୀରେ ଧୀରେ ଗଣା ହେବା ଆରମ୍ଭ ହୋଇଛି। ବିଭିନ୍ନ ସେକ୍ଟରରେ ରୋଜଗାର ସ୍ୱରୋଜଗାରର ବ୍ୟବସ୍ଥା, ମୁଦ୍ରା ଯୋଜନାରେ ଋଣଦାନର ବ୍ୟବସ୍ଥା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଭାରତ ସରକାରଙ୍କର ସିଧାସିଧା ଆର୍ଥିକ ଅନୁଦାନ, ଏସବୁଗୁଡ଼ିକ ଆଜି ସମାଜରେ ଅର୍ଥନୈତିକ ସ୍ୱାବଲମ୍ବନ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ସବୁ ନିଆଯାଇଛି। ମୁଁ ଆଜିର ଅବସରରେ ଓଡ଼ିଶା ତରଫରୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।